ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ତନ୍ତ୍ରମନ୍ତ୍ର ବିଦ୍ୟାରେ। ଫ୍ରେଣ୍ଡସ୍, ଆପଣମାନେ ମୋହିନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି ବା ମୋହିନୀ ବା ବଶୀକରଣ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ମୋହିନୀ ବା ବଶୀକରଣ ଶିଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ କେଉଁ ପୁଅ, ଝିଅ, ସ୍ତ୍ରୀ, ସ୍ୱାମୀକୁ ଲଭ୍ କରୁଛନ୍ତି ବା ଆପଣମାନେ ୱାନ୍ ସାଇଡ଼୍ ଲଭ୍ କରୁଛନ୍ତି, ସେହି ବ୍ୟକ୍ତି ବା ସେହି ମହିଳା ଆପଣଙ୍କୁ ରିପ୍ଲାଏ ଦେଉନାହିଁ, ଆପଣଙ୍କୁ କେଉଁ ପୁଅ ଝିଅ ବ୍ଲକ୍ କରିଦେଇଛି ବା ସ୍ୱାମୀ ସ୍ତ୍ରୀ ମଝିରେ ଝଗଡ଼ା ହୋଇଛି ବା ଆପଣଙ୍କ ଡିଭୋର୍ସ ହେବାକୁ ଯାଉଛି, ତାହେଲେ ଫ୍ରେଣ୍ଡସ୍, ଏହି ପ୍ରୟୋଗଟିକୁ ଗୋଟିଏ ଥର କଲା ମାତ୍ରେ ହିଁ ଆପଣଙ୍କ କାମ ସଫଳ ହେବ। ଫ୍ରେଣ୍ଡସ୍, ଆପଣମାନେ ଅନେକ ବିଧି ବିଧାନ, ତନ୍ତ୍ର ମନ୍ତ୍ର ଦେଖିଥିବେ, ଆପଣଙ୍କ ମୋହିନୀ ବା ବଶୀକରଣ କାମ ଦେଉନାହିଁ। ତାହେଲେ ଫ୍ରେଣ୍ଡସ୍, ଏହି ପ୍ରୟୋଗଟିକୁ ଗୋଟିଏ ଥର ମଧ୍ୟ କରିକି ଦେଖନ୍ତୁ। ଏହି ପ୍ରୟୋଗ କଲା ମାତ୍ରେ ହିଁ ସେହି ବ୍ୟକ୍ତି, ସେହି ମହିଳା ଆପଣଙ୍କ ହାତ ମୁଠାରେ ହୋଇଯାଇଥିବ, ଆପଣଙ୍କ ପ୍ରେମରେ ଛଟପଟ ହେଉଥିବ। ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ସର୍ବପ୍ରଥମେ ଆପଣମାନେ ଏମିତି ମୋହିନୀ, ବଶୀକରଣ, ଅନେକ ବିଧି ବିଧାନ, ତନ୍ତ୍ର ମନ୍ତ୍ର, ୟନ୍ତ୍ର ସର୍ବପ୍ରଥମେ ପାଇକି ସର୍ବପ୍ରଥମେ ପ୍ରୟୋଗ କରିପାରିବେ। ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଧ୍ୟାନ ଦେଇ ଶୁଣନ୍ତୁ। ଗୁରୁବାର ଦିନ ରାତିରେ ଆପଣମାନେ ଏହି ମୋହିନୀ ବା ବଶୀକରଣକୁ ପ୍ରୟୋଗ କରିବେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନେ ଗୋଟିଏ ହଳଦିଆ ପେପର ନେଇଯିବେ। ହଳଦିଆ ପେପର ନେଲା ପରେ ଆପଣମାନେ ସେହି ପେପରରେ ବ୍ଲୁ କଲର୍ ପେନ୍ରେ ଆପଣମାନେ ଯାହାକୁ ମୋହିନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ନାମ ଲେଖିଦେବେ। ଫ୍ରେଣ୍ଡସ୍, କେତେ ଥର ଲେଖିବେ ନା ଆପଣମାନେ ସାତ ଥର ସେହି ନାମକୁ ଲେଖିଦେବେ ଏବଂ ନାମ ଲେଖିଦେଲା ପରେ ଆପଣମାନେ ସେହି କାଗଜ ଉପରେ ଆପଣମାନେ ମହୁ ଦେଇଦେବେ। ମହୁ ଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ସେହି କାଗଜଟିକୁ ଗୁଡ଼ାଇ ଆପଣମାନେ ମହୁ ବୋତଲ ବା ମହୁ ଶିଶିରେ ଆପଣମାନେ ସେହି କାଗଜଟିକୁ ପୂରେଇ ବା ଭରି ଦେଇ ଆପଣମାନେ ଠିପିଟିକୁ ବନ୍ଦ କରିଦେବେ ଏବଂ ବନ୍ଦ କଲା ପରେ ଆପଣମାନେ ଶୁକ୍ରବାର ସନ୍ଧ୍ୟା ବା 12 ବଜାରେ ଆପଣମାନେ ଏହି ବୋତଲଟିକୁ ନେଇ ଜଳରେ ଭସେଇ ଦେଇ ଆସିବେ। ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଜଳରେ ଏହି ଶିଶିକୁ ଭସେଇଲା ବେଳେ ଆପଣଙ୍କୁ କେହି ଦେଖିବେ ନାହିଁ ବା ଆପଣଙ୍କୁ କେଉଁ ପୁଅ ଝିଅ ଘରେ ବା କୌଣସି ଅନ୍ୟ ବ୍ୟକ୍ତି ମଧ୍ୟ ଆପଣଙ୍କୁ କିଏ ମଝିରେ ଟୋକିବ ନାହିଁ। ଯଦି ଆପଣଙ୍କୁ କିଏ ଅଟକେଇ ଦେଉଛି, ଆପଣଙ୍କ ସାଙ୍ଗରେ କଥା ହେବାରେ ଲାଗିବ, ତାହେଲେ ଫ୍ରେଣ୍ଡସ୍, ଏହି ମୋହିନୀ ବା ବଶୀକରଣ ଆଉ କାମ ଦେବ ନାହିଁ। ଫ୍ରେଣ୍ଡସ୍, ଦେଖିବେ, ଏହି କଲା ମାତ୍ରେ ହିଁ ଆପଣଙ୍କ ପ୍ରେମ ଆପଣଙ୍କୁ କେମିତି ଖୋଜିବ, ଆପଣଙ୍କ ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଫ୍ରେଣ୍ଡସ୍, ଆପଣଙ୍କ ଡିଭୋର୍ସ ହୋଇଯାଉଥିବାର ସମ୍ଭାବନା ଅଛି, ତାହେଲେ ଫ୍ରେଣ୍ଡସ୍, ଆଉ ଡିଭୋର୍ସ ହେବ ନାହିଁ। ଫ୍ରେଣ୍ଡସ୍, ଏହି ପ୍ରୟୋଗଟିକୁ ଗୋଟିଏ ଥର ମଧ୍ୟ କରିକି ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ ଫ୍ରେଣ୍ଡସ୍, ନମସ୍କାର।